ଝୁଣା ଧୂପକାଠି ତିଆରିରେ ଟପ୍ 5 ମିଷ୍ଟେକ୍ ଫେଲ ହେବାର କାରଣ, ଯୋଉଟା କି ଭଲସେ ତିଆରି ହେଇପାରିବ। ତ ଆଜି ଆପଣଙ୍କୁ କହିବି 5ଟି କାରଣ। ଏଇ 5ଟି କାରଣରୁ ଯଦି ଗୋଟିଏ ବି ଭୁଲ ଥାଏ, ତ ଆପଣଙ୍କର ଝୁଣା ଧୂପକାଠି ରିଜେକ୍ସନ ନିହାତି ରହିବ, ରିଜେକ୍ଟ ବି ବାହାରିବ, ତ ଭଲସେ ବି ମେସିନ ରେ ବି ଭଲସେ ବି ଚାଲିପାରିବ। ଆପଣଙ୍କୁ କହୁଛି, ତ ଭିଡିଓକୁ ଶେଷ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। 1 ନମ୍ବର ମିଷ୍ଟେକ୍ ହେଲା ଯେ ଆପଣ ଯଦି ଭଲ ଟି1, ଯୋଉଟା କି ଭଲ ଟି1 ପାଉଡର ବା ଉଡ୍ ପାଉଡର ହଉ, ଭଲ ଏ ଗ୍ରେଡ ର ନ ଆଣିଲେ ବା ଲୋ ଗ୍ରେଡ ର ଆଣିଲେ, ଯୋଉ ଲୋ କ୍ୱାଲିଟିର ଆଣିଲେ, କମ ରେଟ୍ ବାଲା ଯଦି ଆଣିଲେ, ତାହେଲେ ବି ମେସିନ ରେ ବି ଚାଲିବା ପାଇଁ ଭଲ ଅସୁବିଧା ହୁଏ, ଭଲ ଚାଲେ। ଉଡ୍ ପାଉଡର ଯୋଉଟା କି, ଯୋଉଟା ବି ଉଡ୍ ପାଉଡର ଧର ଫେନ୍ସିଂ ବାଲା, ଧର ଯଦି 80 ମେସ୍ ର କି 100 ମେସ୍ ର ଆଣିବେ, ତ ଟିକେ ପ୍ଲେନ ରହିଥିବ ଯେମିତି ଆଣିବେ। ତ ଉଡ୍ ପାଉଡର, ଯଦି ଉଡ୍ ପାଉଡର ଆଣିବେ, ଭଲ କ୍ୱାଲିଟିର ପୁରା ଆଣିବେ, ଆଉ ଟି1 ବି ଭଲ କ୍ୱାଲିଟିର ଆଣିବାକୁ ପଡିବ, ତ ତାହେଲେ ଯାଇକି ଫେନ୍ସିଂ କାଠି ବାହାର କରିବା। 2 ନମ୍ବର ମିଷ୍ଟେକ୍ ହଉଛି ଝୁଣା। ତ ଝୁଣା ଯଦି ଆମେ ଆଣିବା, ଯଦି ଭଲ କ୍ୱାଲିଟିର ଝୁଣା ନ ଆଣିବା ବି ଆମର ମେସିନରେ ତିଆରି କରିବା ପାଇଁ ଅସୁବିଧା ହବ। 2 ପ୍ରକାର ଝୁଣା ମିଳୁଛି, ତ ଲୋ ଗ୍ରେଡ ମିଳୁଛି ଆଉ ଭଲ ମିଳୁଛି। ଗୋଟେ ଲୋ ଗ୍ରେଡ ଯୋଉଟା, ସେଥିରେ ମିକ୍ସ ହଉଛି କିଛି, ମାନେ ଅଲଗା ପାଉଡର ମିକ୍ସ ହଉଛନ୍ତି, ମିକ୍ସ କରୁଛନ୍ତି, ତ ସେଇଟା କମ ରେଟ ରେ ସେମାନେ ବିକ୍ରି ମାର୍କେଟ ରେ ହେଇଯାଉଛି। ତ ସେଇଟା ହେଲେ କଣ ନା ମେସିନରେ ଅସୁବିଧା ହବ, ଯୋଉଟା କି ଆମକୁ ପ୍ଲେନ ହେଇଯିବ, ଅଧିକ ପ୍ଲେନ ହେଇଯିବ, ତ ଏତେ ଭଲ ଚାଲିବନି। ଆଉ 1 ନମ୍ବର ଯୋଉ ଝୁଣାଟା ଯୋଉଟା ରହିଛି, ତ ସେଇଟା ହେଲେ ଭଲ ଚାଲିବ, ଟିକେ ରେଟ୍ ପଡିବ ହେଲେ କିନ୍ତୁ ଭଲ ଚାଲିବ ମେସିନ ପାଇଁ। 3 ନମ୍ବର ମିଷ୍ଟେକ୍ ହେଲା ଆପଣ ଯୋଉ ଅଠା ଦଉଛନ୍ତି, ଯୋଉଟା କି ଜୁସ୍ ହେଲା, ଗୁଆରଗମ ହେଲା ଆଉ ଜିଗତ, ତ ଜିଗତ ତ ହେଲା, ଏଇ ତିନିଟାରୁ ଯୋଉଥିରେ ଆପଣ ଯଦି ବ୍ରାଉନ କରିବେ, ତ ଜୁସ୍ ଦେବେ। ତ ଜୁସ୍ ଅଠା ବି ଧର ଯଦି ବି ଯୋଉ ଅଠା ବି ୟୁଜ କରିବେ ଆପଣ, ଗୁଆରଗମ ହଉ ବା ଜୁସ୍ ହଉ, ତ ଭଲ କ୍ୱାଲିଟିର ଅଠା ୟୁଜ କରିବେ, ଯୋଉଟା କି ଟିକେ ରେଟ୍ ପଡିବ, କିନ୍ତୁ ଲୋ ଗ୍ରେଡ ର ଅଠା ଦେଲେ ତ ମେସିନରେ ବି ଚାଲିବା ପାଇଁ ଅସୁବିଧା ହବ। 4 ନମ୍ବରରେ ହେଲା ଆପଣ ଯୋଉ ପରଫ୍ୟୁମ ୟୁଜ କରିବେ, ଲୋ ଗ୍ରେଡ ର ଯଦି ଏଥିରେ ପରଫ୍ୟୁମ ବା ପେଷ୍ଟ ଯାହା ବି ୟୁଜ କରୁଛନ୍ତି, କେମିକାଲ ଯଦି ୟୁଜ କରିବେ, ଏଥିରେ କମ ଦାମ ର ଯଦି ୟୁଜ କଲେ ବାସ୍ନା ବି ଭଲ ହବନି, କାଠି ବି ଭଲ ସୁଗନ୍ଧ ହବନି। ତ ଯଦି ବି ଆପଣ ଏଥିରେ ଦେବେ ଭଲ କ୍ୱାଲିଟିର ପରଫ୍ୟୁମ, ରେଟ୍ ପଡୁ ପଛେ ତ ଭଲ କ୍ୱାଲିଟିର ଦେବେ, ଯୋଉଟା କି ଭଲ ବାସ୍ନା ହବ, ଯେମିତି ଆପଣଙ୍କର ଡିମାଣ୍ଡ ରହିବ। 5 ନମ୍ବର ମିଷ୍ଟେକ୍ ହେଲା ଆପଣ ଯଦି ଶୁକେଇବେ, ଯୋଉ ତିଆରି କରି ସାରିଲା ପରେ ଯୋଉ ଶୁକଉଛନ୍ତି ଆପଣ, ତ ଶୁକେଇବାଟା ବି ହେଲା ଗୋଟେ ମାନେ ଭଲସେ ବି ଶୁକେଇବେ, ଯୋଉ ଛାଡି ଛାଡି ଟିକେ ରହିବ, ଏଇଭଳିଆ କରିକି ଶୁକେଇବେ। ଆଉ ଉପରକୁ ଉପରକୁ ଧର ଦେଇକି ଶୁକେଇବେ, ଭଲ ଇଏ ରହିବନି। ଆଉ ତାପରେ ପାଣି ବି ଆପଣ ଯଦି ଅଧିକ ବା ଅଧିକ ହେଇଗଲା ପାଣି କି ପାଣି କମିଗଲା ବି ମେସିନରେ ଭଲ ଚାଲିବ। ଇଏ ହେଲା 5 ନମ୍ବର। ଏଇ 5ଟି ଆପଣ ଯଦି ଠିକ ରଖିବେ, ଝୁଣା ଧୂପକାଠି ଭଲସେ ତିଆରି କରିପାରିବେ। ଆଜିର ଥିଲା ଏଇ 5ଟି ଭୁଲ ପାଇଁ ମୁଁ କହିଲି। ଯଦି ଭିଡିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମୋର ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।